ଆମେ କୌଣସି ଶକ୍ତି ପ୍ରଦର୍ଶନ କରୁନୁ। କଥା ହେଉଛି ଆମେ ରେଲି ଆରମ୍ଭ କଲୁ, ଲୋକ ଯୋଡ଼ି ହେଇ ଚାଲିଛନ୍ତି, ବୁଝି ହେଉନି ଏ ଲଢ଼େଇ। ବିଲକୁଲ ମୁଁ ଆପଣଙ୍କୁ ସକାଳେ ବି କହି ଜନତା ବିଜୁ ଜନତା ଦଳ ଏବଂ ବିଜେପିର ନାହିଁ, ବିଜେପିର ଲଢ଼େଇ ନାହିଁ, ବିଜେପି ଲଢ଼ୁ ନାହିଁ, ମୁଁ କି ଅନ୍ତଭାବି ଲଢ଼ୁନାହାନ୍ତି। ସାଧାରଣ ଲୋକ ଲଢ଼େଇ କରୁଛନ୍ତି, ଆଜି ସେମାନେ ୟାଙ୍କ ଭ୍ରଷ୍ଟାଚାର ଦୁର୍ନୀତି ବ୍ୟଭିଚାରରେ ପୁରା ଆକୁଣ୍ଠ ସେମାନେ ତ୍ରାହି ତ୍ରାହି କଲେଣି। ତେଣୁ ସେମାନେ ବର୍ତ୍ତମାନ ପଦାକୁ ଆସିଯାଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ନାମକ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଇଏ ଆଉ ରାଜନୈତିକ ଦଳ ନୁହଁ, ଇଏ ଗୋଟେ ଆନ୍ଦୋଳନ ଯେଉଁଥିରେ ଲୋକ ସବୁ ବାହାରିଛନ୍ତି। ବିଜୁ ଜନତା ଦଳ ମଧ୍ୟ ଦଳ ନୁହଁ, ଭାରତୀୟ ଜନତା ପାର୍ଟି ମଧ୍ୟ ଦଳ ନୁହଁ। ମୁଁ କହୁଛି ଇଏ ହେଉଛି ଜନ ଆନ୍ଦୋଳନ ଏବଂ ସିଏ ହେଉଛି ଠିକାଦାରୀ ଦଳ, ଭ୍ରଷ୍ଟାଚାରୀଙ୍କ ଦଳ। ତେଣୁ ସିଏ ଠିକାଦାରୀ ଦଳ ମୁଁ କହୁଛି, ଆଉ ରାଜନୈତିକ ଦଳ ବି ନୁହଁ। ସବୁଠୁ ବଡ଼ ଜିନିଷ ଆଜ୍ଞା, ଟିକିଏ ବାଇକ୍ବାଲାଙ୍କଠୁ ବି ବାଇଟ୍ ନେଇ ନିଅନ୍ତୁ, ପଇସା ଆପଣ ଦିଅନ୍ତୁ ନ ଦିଅନ୍ତୁ, ତେଲ ଦିଅନ୍ତୁ ନ ଦିଅନ୍ତୁ, ଇଏ ଲଢ଼େଇ ଆମର, ଆମେ ଯିବୁ। ଆଜି ସକାଳେ ବହୁ କଷ୍ଟରେ ମୁଁ କଣ୍ଟ୍ରୋଲ କରିବା ପାଇଁ ରିକ୍ୱେଷ୍ଟ କଲି ଆର୍ କେ ଦାସ ମହୋଦୟକୁ, ଯେ ଦାସ ବାବୁ ଆଉ ମୋଟରସାଇକେଲ ଟିକିଏ ବନ୍ଦ କରାନ୍ତୁ, ଆମେ କେତେ ଲମ୍ବା କରିବା, ସବୁ ବିଶୃଙ୍ଖଳା ନ ହେଇଯାଉ। ଲୋକ ଆସି ଆସି ଏଠି ଭିଡ଼ କରୁଛନ୍ତି ଏବଂ କହୁଛନ୍ତି ଆମେ ଯିବୁ, ଆମ ପଇସା ଆମ ତେଲ ଆମେ ଯିବୁ। ଟକ୍କର ନାହିଁ, ମୁଁ କହିଲି ପରା, ସାଧାରଣ ଲୋକ ଏବଂ ବିଜେଡ଼ିର ଲଢ଼େଇ, ସାଧାରଣ ଲୋକ ତାଙ୍କୁ ଟକ୍କର ଦେଉଛନ୍ତି। ସିଏ ଯେଉଁ ଭାବୁଛନ୍ତି ଯେ ଥାନା ଭିତରେ ହତ୍ୟା କରିକି ତାକୁ ଆତ୍ମହତ୍ୟାର ସ୍ୱରୂପ ଦେବା, ଜଣେ ମହିଳାକୁ ଦୌଡ଼ିରେ ଝୁଲେଇ ଦେଇକି ତାକୁ କୁହାଯିବା ଯେ ହତ୍ୟା, ଏଇ ଆତ୍ମହତ୍ୟା, ତାକୁ ଆମେ ପ୍ରମାଣିତ କରିଛୁ ସେ ହତ୍ୟା ଏବଂ ଆଜି ସେ ଭିତରେ ଅଛି। ତେଣୁ ଲୋକ ଆଉ ଯାଉନାହାନ୍ତି ସେଠି ନ୍ୟାୟ ପାଇଁ, ସେମାନେ ଯାଉଛନ୍ତି ଯେ ଆମକୁ ଅନ୍ୟାୟରୁ ସୁରକ୍ଷା ଦିଅ, କିନ୍ତୁ ଆଉ ଥାନାକୁ ଯିବାକୁ ଭୟ କରୁଛନ୍ତି। ଯେଉଁମାନେ ଏଭଳିଆ କାମ କରିପାରିବେ ଯେ ଜଣେ ଏଫ୍ଆଇଆର୍ ଦେଲା ପରେ ତାକୁ ତୁମେ ଆତ୍ମହତ୍ୟାରେ ପରିଣତ କରିଦେଲ, ହତ୍ୟା କେସ୍କୁ ଧିକ୍କାର, ବିଲକୁଲ ଫୁଟିବ। ମୋଦିଜୀ ଯାହା ମୋଦିଜୀ କରିଛନ୍ତି ଲୋକ ଜାଣନ୍ତି। ଆଜି ସାରା ବିଶ୍ୱରେ ଏଭଳିଆ ପ୍ରଧାନମନ୍ତ୍ରୀ ନାହାନ୍ତି। ଆଜି ସେ ଆଉ ଖାଲି ଭାରତର ପ୍ରଧାନମନ୍ତ୍ରୀ ନୁହଁ, ବରଂ ବିଶ୍ୱକୁ ମାର୍ଗଦର୍ଶନ ଦେଉଛନ୍ତି। ସମୁଦ୍ର ଭିତରେ ରାସ୍ତା ତିଆରୁଛନ୍ତି, ଆଉ ଫାଉଣ୍ଡେସନ ଲିଙ୍କ ଚାଲୁନି। ଫାଉଣ୍ଡେସନ ଦେଲା ପରେ ଫାଉଣ୍ଡେସନରେ 10 ବର୍ଷ ପର୍ଯ୍ୟନ୍ତ କୁକୁର ପରିସ୍ରା କରେ, ତାପରେ ଯାଇକି ସେଠି ଗୋଟେ ୱାଲ୍ ହୁଏ କି ଗୋଟେ ପୋଷ୍ଟ ଅଫିସ୍ ଖୋଲେ। କିନ୍ତୁ ବର୍ତ୍ତମାନ ପରିବର୍ତ୍ତନ, ସମୁଦ୍ର ଭିତରେ ପକ୍କା ରାସ୍ତା ହେଲା, କେହି ଜାଣିପାରିଲେନି କେବେ ଫାଉଣ୍ଡେସନ ପଡ଼ିନି, ସିଧା ରାସ୍ତା ବନେଇକି ମୋଦିଜୀ ତାକୁ ଉଦ୍ଘାଟନ କଲେ, ସେ ଫାଉଣ୍ଡେସନ ଦିଅନ୍ତି କାମ କରନ୍ତି। ତେଣୁ ମୋଦିକୁ ବି ମଧ୍ୟ ଭୋଟ୍ ମିଳିବ ନିଶ୍ଚିତ ଭାବରେ। ଅନନ୍ତ ଭାଇ ଏଥର ଏମ୍ପି ହୋଇକି ଯାଉଛନ୍ତି, କେଉଁ ଶକ୍ତି ନାହିଁ ଅଟକାଇବାର, ଏବଂ ବିଧାୟକ ମଧ୍ୟ ଏଥିପାଇଁ ଯେ ସେଠୁ ଯେଉଁ ପଇସା ଆସୁଛି, ଲୋକଙ୍କ ବାଟ ମାରଣା ହେଉଛି, ଲୋକ ଯେଉଁ ଆଜି ବ୍ୟଭିଚାର ଆଉ ଦୁରାଚାର ଆଉ ଇଏ ଦୁଷ୍ଟମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଦୁଇଟି ଯାକ ଫୁଟିବ, ଅଞ୍ଚଳକୁ ବର୍ତ୍ତମାନ ବିକାଶ କରିବେ ନା ପଦ୍ମ ଫୁଲ ଫୁଟିବ, ପଦ୍ମ ଫୁଲ ଫୁଟିବ, ପଦ୍ମ ଫୁଲ ହିଁ ଫୁଟିବ, ଆଉ ଶଙ୍ଖରେ ଯିବେନି କେହି। ଆମର ଇଚ୍ଛା ପଦ୍ମ ଫୁଲ, ପଦ୍ମ ଫୁଟିବ, ଶଙ୍ଖ ବନ୍ଦ। ବାସ୍ତବ ସ୍ଥିତି ଯା, ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ଆମର ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଅନନ୍ତ ନାୟକ ଲକ୍ଷାଧିକ ଭୋଟ ପାଇବେ, ଲକ୍ଷରୁ ଉର୍ଦ୍ଧ ଭୋଟ ପାଇବେ। ଆପଣ ଦେଖିବେ ସେ ଯେଉଁ ଜୁନ୍ 4 ତାରିଖରେ ଯେଉଁ ରେଜଲ୍ଟ ବାହାରିବ, ଲକ୍ଷରୁ ଉର୍ଦ୍ଧ ଭୋଟ ପାଇବେ। ଏବଂ ମୁରଲୀ ଶର୍ମା ବର୍ତ୍ତମାନ ଟ୍ରାଙ୍ଗୁଲାର କଣ୍ଟେଷ୍ଟରେ ହିଜ୍ ଇନ୍ ପ୍ଲସ୍ ପଏଣ୍ଟ, ହିଜ୍ ଇନ୍ ପ୍ଲସ୍ ଯେଉଁ ଟ୍ରାଙ୍ଗୁଲାର କଣ୍ଟେଷ୍ଟ ହେଉଛି, କାରଣ ଆପଣଙ୍କର ଯଶପନ୍ତ ନାରାୟଣ ସିଂ ଲାଗୁରି ଗୋଟେ ଛୋଟିଆ ଲୋକ ନୁହେଁ, ତାଙ୍କ ଖାନଦାନ ଦୀର୍ଘ 50 ବର୍ଷ ହେଲା ରାଜନୀତିରେ ଅଛନ୍ତି, ସିଏ ସ୍ୱାଧୀନରେ ଛିଡ଼ା ହୋଇଛନ୍ତି। ସିଏ ବିଜେଡ଼ିର 2 ଥର ଏମ୍ପି, ତାଙ୍କ ମିସେସ୍ ଏବଂ ସିଏ 2 ଥର ଏମ୍ପି, ତାଙ୍କୁ ଟିକେଟ୍ ଦେଲେନି, ସିଏ ବିତୁଷ୍ଣ ହୋଇକି ବିଜେଡ଼ି ବିରୁଦ୍ଧରେ ସେ ସ୍ୱାଧୀନରେ ଛିଡ଼ା ହୋଇଛନ୍ତି। ସେ ବହୁତ ଭୋଟ୍ କାଟିବେ, ଯେଉଁ ଭୋଟ୍ କାଟିବେ ସେଠୁ 80% କେବଳ ବିଜେଡ଼ିର ଭୋଟ୍ କାଟିବେ, ତେଣୁ ଅଟୋମେଟିକାଲି ବିଜେପି ଏଠି ପ୍ଲସ୍ ପଏଣ୍ଟ ଏବଂ ଆରାମରେ ସୁଇପ୍ କରି ପଳେଇବେ। ଆଜ୍ଞା, ଇଏ ସରକାର କ'ଣ, ଏ ସରକାର କେବଳ ହେଉଛି ଧନୀ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ନୁହେଁ। ମୁଁ କହୁଛି ଏଠି ମୁଁ ବି ଦିନେ ଚେୟାରମ୍ୟାନ୍ ଥିଲି, ଏ ଏରିଆରେ 80% ଲୋକ ବର୍ତ୍ତମାନ ବେକାରୀ। ଆପଣ ଦେଖନ୍ତୁ ସାମ୍ନାରେ ଦେଖନ୍ତୁ, ଯୋଡ଼ା ଇଷ୍ଟ ଆଇରନ୍ ମାଇନ୍ସ, ପଛଆଡ଼େ ମାଇନ୍ସ, ରାଇଟ୍ ସାଇଡ଼୍ରେ ମାଇନ୍ସ, ଲେଫ୍ଟ ସାଇଡ଼୍ରେ ସବୁଆଡ଼େ ମାଇନ୍ସ ଭରପୁର, ଆଇରନ୍ ମାଙ୍ଗାନିଜ୍ ଏଠି ଭର୍ତ୍ତି।
ସେଥିରେ 80% ଲୋକ ଗରିବ ଆଦିବାସୀ ହରିଜନ ଖଟିକିଆ ମେହନତି ସମସ୍ତେ ବେକାର କାହାରି କି କେତେ ବାର କର୍ମ ନିଯୁକ୍ତି ନାହିଁ ଓନ୍ଲି ଖାଲି ଟ୍ରାନ୍ସପୋର୍ଟିଂ କରିବୁ ରେଜିଂ କରିବୁ ଚାକିରି ଲୋକ ଯାହାଫଳରେ ଏଠିକାର ସାମାଜିକ ଅବସ୍ଥା ବହୁତ ଦୟନୀୟ ଅର୍ଥନୈତିକ ବ୍ୟବସ୍ଥା ନ କହିଲେ ଭଲ ଇଏ ସରକାର ନିଶ୍ଚିତ ଯିବା କଥା ମୋଦିଜୀ ଯେଉଁ ସଂକଳ୍ପ ନେଇଛନ୍ତି 400 ପାର ଇସ୍ ବାର ତେଣୁ ଏଇଟା ନିଶ୍ଚିତ ସଫଳ ହେବାକୁ ଯାଉଛି। जदि आपंक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।